ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରବଳ ବର୍ଷାରେ ବଢ଼ି ଚାଲିଛି ଗଙ୍ଗା ନଦୀର ଜଳସ୍ତର। ଫୁଲି ଉଠିଥିବା ଗଙ୍ଗାରେ ଏକ ଡଙ୍ଗା ବୁଡ଼ି ଯାଉଥିବାର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହୋଇଛି। କାରଣ ବୁଡ଼ି ଯାଉଥିବା ଡଙ୍ଗାରୁ ଜୀବନ ବଞ୍ଚାଇବା ଲାଗି କିଛି ଲୋକ ପାଣିକୁ ଡେଉଁଥିବା ଭିଡ଼ିଓ ମଧ୍ୟ ଏଇଠି ଆପଣ ଫଟୋ ବି ମଧ୍ୟ ଦେଖିପାରୁଥିବେ। କାରଣ ଏହି ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାକୁ ଲାଗିଛି। ସୂଚନା ଅନୁସାରେ ପାଟନା ସଂଲଗ୍ନ ମନେର ହଲଦି ଛପ୍ରା ନିକଟ ସାତଆନା ଗାଁରେ ଡଙ୍ଗା ମନେର ଅଞ୍ଚଳରେ 84 ସ୍ଥିତ ସୋନ ନଦୀରୁ ବେଆଇନ ବାଲି ଚୋରି କରି ସାରଣ ଜିଲ୍ଲା ଅଭିମୁଖେ ନଦୀରେ ଯାଉଥିଲା। ହେଲେ ସାରଣ ଓ ପାଟନା ନିକଟ ଦେଇ ପ୍ରବାହିତ ଗଙ୍ଗା ନଦୀର ଜଳସ୍ତର ବୃଦ୍ଧି ହେବା ଏବଂ ଜଳଧାରା କ୍ଷିପ୍ର ଥିବାରୁ ଡଙ୍ଗା ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଥିଲା। ଯେମିତି ଡଙ୍ଗାରେ ପାଣି ପଶି ବୁଡ଼ିବା ଆରମ୍ଭ ହେଲା, ସେଥିରେ ଥିବା ଲୋକ ଜୀବନ ବଞ୍ଚାଇବା ପାଇଁ ନଦୀକୁ ପ୍ରାଣ ବିକଳରେ ଡେଇଁବାକୁ ଲାଗିଥିଲେ। ସୌଭାଗ୍ୟର କଥା, ଡଙ୍ଗାଟି ବୁଡ଼ି ଯାଇଥିଲା ବେଳେ ନିକଟରେ ଅନ୍ୟ ଏକ ଡଙ୍ଗା ବଡ଼ ଥିଲା, ଫଳରେ ନଦୀକୁ ଡେଇଁଥିବା ଲୋକଙ୍କୁ ତୁରନ୍ତ ସହାୟତା ମିଳିପାରିଥିଲା ଓ ଶ୍ରମିକଙ୍କୁ କୌଣସି ପ୍ରକାର ଉଦ୍ଧାର କରାଯାଇଥିଲା। ଏହି ଘଟଣାରେ ଡଙ୍ଗାରେ ଥିବା ସମସ୍ତ ଶ୍ରମିକ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।